ତା କାନରେ କଥାଟା ପକାଇ ଦିଏ। ଏ କାନ ବୁଢୀ କଣ ଶୁଣିଲାଣି ଲୋ ମା? ମୋ ରାଣୀ ମା ଶୁଣିଲେ ତାଙ୍କର କଣ ରାଣୀ କଣ ହବ କେ ଜାଣିছিল ମା? କପାଳ କଇ କଇ ଆଲୋ ଏ କଇ କଇ ରାଣୀ ନଈ ମଝିରେ କୁମ୍ଭୀର ଘର କଲାଣି। ତୁମର ସେଣେ ଗହଣା କାଠ ସଜ ଚାଲିଛି। डीजल दियंतु जनरेटर में डीजल दियंतु। हेलो मधुरा कार कौन होइछि? मधुरा कार कौन होइछि? अब कार कौन हब लो मा? एणिकी तुम कपाଳ फाटिला, तुम कपाଳ फाटिला। मधुरा तू कौन कହୁଛୁ? तू कथरे शुणिले बेळकू ମୋ ଛାତିରେ କାହିଁକି ଫାଟି ଯାଉଛି? କହ ମଧୁରା ମୋର କଣ ହୋଇଛି? କାହାର ନ ଫାଟିବ ଲୋ ମା? ଏଣିକି ପଡେ କପାଳ। କହୁଛୁ ମୁଁ ତ ମୋର କଣ ହୋଇଛି? ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଏ ରାଇଜସରା ଦେଖୁନ କେମିତି ଚହଳ ପଡିଛି। ମୋର ରାଣୀଙ୍କ ଗୋଡ ତଳେ ଲାଗୁନି। ନିଜ ପୁଅ ରାଜା ହେବ ଏ କଣ କମ କଥା? କଣ କହିଲୁ ମଧୁରା? କାଲି ପ୍ରଭାତରେ ମହରିପୁତ୍ର ରାମଚନ୍ଦ୍ର ରାଜା ହେବ। ଆହା କେତେ ଶୁଭ ଖବର ଦେଲୁ ମଧୁରା। ସତରେ ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ। ମଲା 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 ତୁମ ମୁହଁରେ ଖାଲି ରାମ ରାମ ରାମ। ଆରେ ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ଖାଲି ହାତରେ ଫେରେଇ ଦେବି? ଏଇ ନେଇ ଏଇ ରତ୍ନହାରଟି ମୁଁ ତତେ ଉପହାର ଦେଉଛି। ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ତୁମେ ମତେ ମନ ଖୁସିରେ ହାର ଦଉଛ। ପଡି ଯାଉ ସେ ହାର କାହିଁକି ମୋ ରାମ ରାଜା ହବ? ଆଉ ତୁମର କଣ ହେଲା ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ ମ? ହେଲେ ରାଣୀ ମା ମୂଳରୁ ବୁଝି ସୁଝି କାମ ନ କଲେ ପଛେ ଭାରି ହେବ ଯେ।